ମୁଁ ଅଜିତ କୁମାର ମହାନ୍ତ, ରାଷ୍ଟ୍ରୀୟ ଗାଁ ସାଥୀ ମେଟ୍ ଓ ଶ୍ରମିକ ସଂଗଠନର ରାଷ୍ଟ୍ରୀୟ ସଭାପତି। ଆଜି 28/6/2026 ସର୍ବପ୍ରଥମେ ଝୁମ୍ପୁରା ବ୍ଲକରେ ରାଷ୍ଟ୍ରୀୟ ଗାଁ ସାଥୀ ମେଟ୍ ଓ ଶ୍ରମିକ ସଂଗଠନ ତାର କାର୍ଯ୍ୟକ୍ରମ ସ୍ୱରୂପ ପ୍ରଥମ ବୈଠକ ଆରମ୍ଭ କଲା। ଏ ବୈଠକରେ ଆମର ଭିବିଜି ରାମଜୀ ସମସ୍ତ ଯୋଜନା ଆମେ ଆଜି ସ୍ୱାଗତ କରୁଛୁ। ସମସ୍ତ ମେଟ୍ ଭାଇ ଭଉଣୀମାନେ କିପରି ସଠିକ୍ ଭାବେ କାର୍ଯ୍ୟ ପାଇବେ ଏବଂ ତାଙ୍କର ମଜୁରୀ ପାଇବେ, ସେଥି ନିମନ୍ତେ ଆମେ ଯେ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିବା କଥା, ସମସ୍ତଙ୍କର ସହମତି କ୍ରମେ ଏବଂ ସମ୍ମତି କ୍ରମେ ନିଶ୍ଚିତ ଭାବେ ଗ୍ରହଣ କରିବୁ। ଏବଂ ଆମର ଯେଉଁ ଜବ୍ କାର୍ଡ଼ ଗୁଡ଼ିକ କଟିଯାଇଛି ବିଭିନ୍ନ ପଞ୍ଚାୟତରେ, ସେଗୁଡ଼ିକ କିପରି ପୁନଃ କାର୍ଯ୍ୟକ୍ରମ ହୋଇପାରିବ ଏବଂ ପ୍ରତି ପରିବାରରେ ଭିନ୍ନ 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 ପରିବାରରେ ଯେଉଁ ଅଛନ୍ତି ଆପଣଙ୍କ 10 ଜଣ ସଦସ୍ୟ, ଯେଉଁମାନେ ବିବାହିତ ହୋଇଯାଇଛନ୍ତି, ସେମାନଙ୍କର ଅଲଗା ଜବ୍ କାର୍ଡ଼ କିପରି ହୋଇପାରିବ, ସେଥି ନିମନ୍ତେ କିପରି ବ୍ୟବସ୍ଥା ହୋଇପାରିବ, ସେଥିପାଇଁ ଏମ୍ସି ମ୍ୟାଡ଼ାମଙ୍କ ସହିତ ଡାଇରେକ୍ଟ ଫୋନ୍ରେ ଆମେ ଯୋଗାଯୋଗ କରି କଥାବାର୍ତ୍ତା ହେଲେ ବୈଠକରୁ। ଏବଂ ଆଗାମୀ ଦିନରେ ସମସ୍ତ ମେଟ୍ ଭାଇ ଭଉଣୀ ଏବଂ ଜବ୍ କାର୍ଡ଼ଧାରୀ ସମସ୍ତଙ୍କର କେମିତି ଜେନେରାଲ ଇନ୍ସୁରାନ୍ସ ହେଇପାରିବ, ଇଭେନ୍ସ ଆପଣଙ୍କର ବଜ୍ରାଘାତ ହେଉ, ସର୍ପାଘାତ ହେଉ ବା ରାସ୍ତା ଦୁର୍ଘଟଣା ହେଉ, ଯଦି ବି କେହି ଆମର ଜବ୍ କାର୍ଡ଼ଧାରୀ ବା ଆମର ମେଟ୍ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସଂଗଠନ ତରଫରୁ କିପରି ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ତାଙ୍କ ପରିବାରକୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେବା କଥା, ଆମେ ଆଜି ସମସ୍ତଙ୍କର ସୁଚିନ୍ତିତ ମତାମତ ଗ୍ରହଣ କରି ସେ କାର୍ଯ୍ୟକ୍ରମ ହାତକୁ ନେଉଛେ। ଏବଂ ଏ ଭିବିଜି ରାମଜୀ ଅନ୍ତର୍ଗତ ସମସ୍ତ କାର୍ଯ୍ୟ, ଆପଣଙ୍କର ଇନ୍ଦିରା ଆବାସଠୁ ଆରମ୍ଭ କରିକି ଯେକୌଣସି ପ୍ରକାର କାର୍ଯ୍ୟ, ସବୁଥିରେ କେମିତି ମେଟ୍ମାନଙ୍କୁ ନିୟୋଜିତ କରିବେ, ସେଥିପାଇଁ ଆଜି ହିଁ ବିଡ଼ିଓ ଝୁମ୍ପୁରାକୁ ଆମର ରାଷ୍ଟ୍ରୀୟ ଗାଁ ହାତୀ ମେଟ୍ ଶ୍ରମିକ ସଂଗଠନ ତରଫରୁ ଚିଠି ପ୍ରଦାନ କରାଯିବ। ଏବଂ ସମସ୍ତ ମେଟ୍ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ଆମଙ୍କର ଜବ୍ କାର୍ଡ଼ ମାନଙ୍କର, ଜବ୍ କାର୍ଡ଼ ଧାରିକର କଟିଯାଇଛି ଜବ୍ କାର୍ଡ଼, ସେମାନଙ୍କୁ ତୁରନ୍ତ ତାଙ୍କର ଲିଷ୍ଟ ସଂଗ୍ରହ କରନ୍ତୁ ଏବଂ ଆମେ ପୁନର୍ବାର କେମିତି ତାଙ୍କ ଜବ୍ କାର୍ଡ଼କୁ କାର୍ଯ୍ୟକ୍ରମ କରିବା, ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ଏବଂ ରାଷ୍ଟ୍ରୀୟ ଗାଁ ହାତୀ ମେଟ୍ର ଶ୍ରମିକ ସଂଗଠନର କିପରି ରେଲୱେ ପାସ୍ ହେଇପାରିବ, ବସ୍ ପାସ୍ ହେଇପାରିବ, ପିଲାମାନଙ୍କର ଯେଉଁ ଆମର ଛାତ୍ର ଟ୍ୟୁସନ୍ ଫି ରହିଛି, ମାସିକ ଫି ରହିଛି, ତାକୁ ଛାଡ଼ ହେଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଚିଠି କେନ୍ଦ୍ର ସରକାରକୁ ଏବଂ ରାଜ୍ୟ ସରକାରକୁ ରାଷ୍ଟ୍ରୀୟ ଗାଁ ସାଥୀ ମେଟ୍ ଓ ଶ୍ରମିକ ସଂଗଠନ ତରଫରୁ ଚିଠି ଦେବା ପାଇଁ ଆମର ସମ୍ପାଦକ ଶ୍ରୀଯୁକ୍ତ ମାଟର ମୁଣ୍ଡା ମହୋଦୟଙ୍କୁ ଆଜି ଏ ବୈଠକରେ ତାଙ୍କୁ ଆମେ ନିବେଦନ କରିଛୁ। ଆଗାମୀ ସପ୍ତାହ ମଧ୍ୟରେ ଆମେ ସମସ୍ତ ବିଭାଗକୁ, ସମସ୍ତ କେନ୍ଦ୍ରୀୟ ବିଭାଗ ଏବଂ ରାଜ୍ୟ ବିଭାଗକୁ ଆମେ ଆମର ବ୍ୟାଙ୍କ ଏବଂ ଶ୍ରମିକମାନଙ୍କର ଉନ୍ନତି ପାଇଁ ଚିଠି ପ୍ରଦାନ କରିବୁ। ଧନ୍ୟବାଦ, ନମସ୍କାର।